ଆପଣଙ୍କ ଜାଗାଟା ମୋତେ କହନ୍ତୁ କୋଉଠି ପକେଇବା ପାଇଁ କହିଛନ୍ତି? ମୁଁ କହିଥିଲି ମୋ ଜାଗା ଯୋଉଠି ଯାଇ ଠୋକର ସୀମାରେ। ଠକର ସୀମାରେ ଆପଣ ପର୍ସନାଲ ଜାଗା? ଆଚ୍ଛା ଏଇଟା କେମିତି ସେ ବାରମ୍ବାର ପକଉଛି? ପକେଇ ଦେଇ ଯଦି ସଫା କରିଦେବା କ'ଣ ଅଛି? ନାଇଁ ସଫା ନାହିଁ, ଏଇଟା ମୁଁ ପୁରା ପଠେଇବି ଆମର ଓଡ଼ିଶା ଯୋଉ ରହିଛି ଡିପାର୍ଟମେଣ୍ଟକୁ। ଏଇଟା ଯୋଉ ଆପଣ ଏଠି ପକେଇଛନ୍ତି ଏଇ ଯୋଉ ଗାଈ ଗୋରୁ ବାରମ୍ବାର ରୁଙ୍ଗଟା ଜାଗା ବୋଲି ନୁହେଁ, ଏଇଟା ବର୍ତ୍ତମାନ ପବ୍ଲିକ ୟୁଜରେ ଅଛି। ପବ୍ଲିକ ୟୁଜ ହେଲେ ବି ଦ୍ୟାଟ ଇଜ ରୁଙ୍ଗଟା ଜାଗା। नो ଆପଣ ବର୍ତ୍ତମାନ ବାଉଣ୍ଡରୀ କରିଦିଅନ୍ତୁ। ଆପଣ ରୁମଟା ଜାଗା ହେଲେ ବର୍ତ୍ତମାନ ଆପଣ ପର୍ସନାଲ ଜାଗା, କିନ୍ତୁ ବର୍ତ୍ତମାନ ଯୋଉ ଗାଈ ଗୋରୁ ଏଠି ଚରିବେ ତାକୁ ଖାଇଲା ପରେ ତାର ଅବସ୍ଥା କ'ଣ ହବ? ଶୁଣନ୍ତୁ, ଗାଈ ଗୋରୁ ଚରେଇବା ଲାଗି ଆପଣ ମାନେ ଯେହେତୁ ଗାଈ ଗୋରୁ ରଖିଛନ୍ତି ତାର ଚାରଣ ଭୂଇଁ ଅଛି। ଏ ରାସ୍ତା କାନ୍ଥରେ ଚାରଣ ଭୂଇଁ ନୁହେଁ। ଆପଣ ସେମିତି କହିପାରିବେନି, ଆପଣ ବି ରାସ୍ତା ସାଇଡରେ ଯାଉଥିବେ। ନାଇଁ କହିବା ପାଇଁ କହୁନି, ମୁଁ କହୁଛି ଯେ ଆପଣ ଚାରଣ ଭୂମି ଅଛି ଆମେ ଜାଣିଛୁ, ଗାଈ ଗୋରୁ ପାଇଁ ସ୍ପେଶାଲି ଚାରଣ ଭୂମି। ନାଇଁ ସେଟା ଆମେ ବୁଝୁଛୁ, ଚାରଣ ଭୂମି ଅଛି, କିନ୍ତୁ ଆପଣଙ୍କୁ ତ କୌଣସି ନିୟମ ନାହିଁ ରୋଡ ସାଇଡ ଏମିତି ଆଣିକି ଗଦେଇଦେବେ। ନାଇଁ ରୋଡ ସାଇଡ ସେ ଯେହେତୁ ପକେଇଛନ୍ତି ଆମେ ସଫା କରିଦେବୁ। ଏଟା ଆମ ପିଲାମାନେ ଭୁଲ କରିଛନ୍ତି। ତମେ ତ ହିଆଡେ କହୁଥିଲି ଆମେ ତ ବାରମ୍ବାର କହିଛୁ ସିଆଡେ ପକେଇ। ସେ କହିଲେ ବାବୁ କହିଲେ ଆଣିକି ଏଠି ପକେଇ ଦିଅ। ବାବୁ କହିନାହାନ୍ତି, କେବେ କେହି କହିବେନି ଯେ ରୋଡ ସାଇଡରେ ପକାନ୍ତୁ ବୋଲି। କିଏ ଆପଣଙ୍କୁ କହିଲା ଏଠି ପକେଇବା ପାଇଁ? କହିଲା କି ଆପଣ? କାମ କରିବ ତାକୁ ସଫା କରିକି ଜେସିବି ଲଗେଇଦବ, ଜେସିବି ଲଗେଇ ଟ୍ରାକ୍ଟର ଲଗେଇଦେଇ ପକେଇଦବ। ଏବେ ଆପଣ ତୁରନ୍ତ କରନ୍ତୁ ୟାର କାମ। ହଁ ତାକୁ କରିଦବା, କିଛି ଅସୁବିଧା ନାହିଁ, କରିଦବା। ଯେତେ ଅଳିଆ ଆବର୍ଜନା ତାକୁ ତୁରନ୍ତ ଉଠେଇବା କାମ କରନ୍ତୁ। କୋଉଠି କିଏ କାହା ଜାଗାରେ ପକେଇ ଦେଇଛ ମୁଁ ବି ଜାଣିନି ଏଟା ପଡୁଛି ବୋଲି। କିଛି ଅସୁବିଧା ନାହିଁ, ପକେଇ ଦେଇକି ଇଏ କରିଦବା ହେଲା। ଜେସିବି ଲଗେଇଦବ। ହଁ ରୁମଟାର ଜାଗା ହେଇପାରେ, କିନ୍ତୁ ଏଟା ଯେହେତୁ ବର୍ତ୍ତମାନ ଗାଈ ଗୋରୁ ଚରୁଛନ୍ତି ଆମେ ତ ମନା କରିପାରିବାନି ଗାଈ ଗୋରୁ ଚରନି ବୋଲି, ବୁଝିଲେ କି ନାହିଁ? କିନ୍ତୁ ସେଇଗୁଡାକ ଆମ ଗାଈ ଗୋରୁ ବହୁତ ଖାଇକି ମରିଛନ୍ତି ଆମ ଗାଁରେ, ତାର କମ୍ପେନସେସନ ତ କେହି ବି କରିବେନି ନା। ତମେ ଯାଇକି ଠେକର କାମ ତୁଟେଇଲ, ଯାଅ କାମ ତୁଟା, ସକାଳେ ଏଠି ଲଗେଇବ, ଜେସିବି ସହ ଲଗେଇବ, ଜେସିବି ଲଗେଇଦବ, ଟ୍ରାକ୍ଟର ଲଗେଇଦବ, ଏରା ସଫା କରିକି ନେଇକି ପକେଇଦବ। ସାର୍ କୋଡ ନେଲେ ଫଳ ମାଲ ପକେଇବା କାଲି 3-4 ଟ୍ରିପ ଆପଣ ରୁମଟା କହୁନାହାନ୍ତି ଭିତରେ ଗୋଟେ ଡମ୍ପ ୟାର୍ଡ କରିବ, ସେ ତାର ଆପଣ ଡମ୍ପ ୟାର୍ଡ କରିକି ତା ଭିତରେ ସବୁ ଢାଳିବ ଯେତେ ଅଳିଆ ଆବର୍ଜନା। ଭିତରେ ରହୁଛି। ହଁ ସେ ଭିତରେ ଗୋଟେ ବଡ ୟାର୍ଡ କରିକି ତା ଭିତରେ ସେ ଢାଳିବ, ଢାଳିକି ଫିଲିଂ କରିବ। କାଲି ଜେସିବି ମୁଁ ପଠେଇ ଦଉଛି, ଜେସିବି ପଠେଇ ଦେଇକି ନେଇକି କରିଦବ।